କାଳିଆ ବେନିଫିସିଆରି ଲିଷ୍ଟରେ ଯେତିକି ଦିଆଯାଇଥିଲା ସେମାନଙ୍କ ସଂଖ୍ୟା ହେଲା 51,05,290। ସେଥିରୁ 36,34,710 ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ, ସେଥିରେ ସେୟାର୍ କ୍ରପର୍ସ ମଧ୍ୟ ଅଛନ୍ତି, ଏବଂ 14,70,580 ଲ୍ୟାଣ୍ଡଲେସ୍ ଏଗ୍ରିକଲଚର୍ ହାଉସ୍ ହୋଲ୍ଡସ୍, ଯେଉଁମାନେ ଭୂମିହୀନ ସେମାନଙ୍କୁ ଦିଆହୋଇଥିଲା। ଇଏ 36 ଲକ୍ଷ ସମଥିଙ୍ଗ, ସିଏ 14,70,000, ଏମିତି 51,05,290 ଜଣଙ୍କୁ ଏ ଆସିଷ୍ଟାନ୍ସ ଯୋଗାଇ ଦିଆଯାଇଥିଲା, ଏବଂ ଆଉ 40 ଲକ୍ଷ ବର୍ତ୍ତମାନ ଭେରିଫିକେସନ୍ ହୋଇଛି। ଆମେ ଯେଉଁ କହିଥିଲୁ 75 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ 40 ଲକ୍ଷ ଯେଉଁ ଆପ୍ଲିକେସନ୍ ଆସିଥିଲା ତାକୁ ମଧ୍ୟ ଭେରିଫିକେସନ୍ କରାଯାଇଛି। କିନ୍ତୁ ଏ ସତ୍ତ୍ୱେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡାଲ୍ ଅଫିସର କରିଥିଲୁ, କିଏ ଏଲିଜିବୁଲ୍ କିଏ ଇନଇଲିଜିବୁଲ୍, କିଏ ଯୋଗ୍ୟ କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହୋଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସେଥିରେ 20,000 ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନ୍ସନ୍ ହୋଲ୍ଡର୍ସ ଅଛନ୍ତି, ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର୍ ମାନେ ପାଇଛନ୍ତି ତାଙ୍କର ପରିବାର ସେଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟ ସେଇଟା ଆଡ଼ଜଷ୍ଟ ହୋଇଯିବ, ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜର ପେନ୍ସନ୍ ହୋଲ୍ଡର୍ସରୁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନ୍ସନ୍ରୁ ଆଉ